हेलो गाइस आपण मैंने केमती अच्छा बहुत भल थी बोधे आज गोटे नुआ कि आपको देखापी चाहूँ जोटा कि आम गेंडारू जोटा गेंडा ए हिडर आम ताड़े केमती तुमको देखू आटा पतुआ कने केमती कौन लगुच आज टेस्ट कर बहुत रोमांटिक वीडियो हबार अच्छी वीडियो स्किप करेंगे लास्ट पॉइंट शांत आप गेम खेल केमी पैसा रोजगार करेंगे आपको से गेम रो देखा आपको KUY11 एमती मारे यूजर को जाकि यूजर आप ओपन करेंगे यूजर ओपन कलापर सी आसीज मुझे 200 टका ऐड कर 200 टकर मुझे 500 टका जीति 500 टकर ट्रांसफर कर देचे अकाउंट को मोर आ 3 टका अच्छी आप चाहिए जो चीज कार्ड अच्छी चीज कार्ड आप खेल पारे अंधार अच्छी ब्लैक चेक अच्छी लडू अच्छी लडू आप खेल पारे आप ऐड करेंगे जो ऐड कर आप देखो मुझे देखा फोन पे केवे भी करेंगे जब फोन पे ऐड करेंगे आप 100 टकर 150 टकर आरंभ करके 200 2000 3000 मध्य अच्छी आप केवे भी ऐड करेंगे पूर्व केवे स्क्रीनशॉट नहीं कि आप ऐड करेंगे आप फोन पे जोटा स्क्रीनशॉट अच्छे स्क्रीनशॉट आनिकी यूट्यूब नंबर यूट्यूब इमोट मारिकी जो ऐड करार से ऐड करेंगे केवे भी 100 टका ऊपर करेंगे 100 टका तल करेंगे से पैसा तुम पाइबनी एड आसबनी से पैसा आम वेस्ट होमती बहुत मुझे एटार 400 500 एमती डेली रोजगार करे आप रोजगार कर एबे एई दारे ए हिड़ तले ए हिड़ तलरू आमे गेंडा खोलू है तो गोटे आवाज आसला बोधे साउंड देखुं गोटे बाहर ये बड़ बड़ अरे देसी गेंडा कहते विदेशी गेंडा नुहे देसी गेंडा ताड़ी ताड़ी थकी गलु गोटे पाइलु सार पटे आड़ को जा सार पटे चल आ गोटे पाइल दीटा होगा सब जगह मिले कौ कौ जगह मिलती कौ जगह मिलती ये समय मिले पानी समय निहाती बाहर ये समय बिल्कुल पाइब सार पके जी देखिए तुम्हें ताड़ो ना ओ बिनी मिलला ना काई मिलुची एई गुटा मिलिबी गुटे मिलला था ना कुटिया ओ दे दे चारटा हला केटा कष्ट भालू आंपुड़ीला बड़े आंपुड़ील
ହଳ ହେଇକିନା ନାହିଁ ଏଗୁଡ଼ା ହୁଁ ହଳ କରିଦେଇକିନା ସବୁ ନେଇଯାଇଥିଲୁ ଏ ହଳ କରି ସେ ବିଲ ହଳ କଲା ଆଗରୁ ବହୁତ ଥିଲା ଏବେ ବହୁତ କମିଗଲା ଆମ ଏପଟରେ ଟିକେ ଟିକେ ବହୁତ ଲୋକ ଖାଆନ୍ତି ନା ସେଥିପାଇଁ ଗଣ୍ଡା ମିଳିବା ବହୁତ ମୁସ୍କିଲ ବିନି ବହୁତ ଥକିଗଲାରୁ ମୋତେ ଦେଇଛି ଆଉ ଆମ୍ପୁଡ଼ ଭଲ ଯେମିତି ଆମ୍ପୁଡ଼ୁଛି ଆଉ ছোট মাছ ମିଳିଲା ତ ছোট মাছ ଗଡ଼ିଆ ଗୁଡ଼ାରେ ପାଣି ଗୁଡ଼ାରେ ଜଲ୍ଦି ମିଳିଯିବ ହେଲେ ହିଡ଼ ଗୁଡ଼ାରେ ମିଳିବା ବହୁତ ମୁସ୍କିଲ ବହୁତ ମେହନତ କରତେ ପଡ଼ିବ ଏତେ ଜଲ୍ଦି ମିଳେନି ହେଇଗୁଟା ଆବାଜ ହେଲା ନା ଫଟକିନା ଆବାଜ ହେଲା ଗୋଟେ ଘାସଟା ଆଉ ଗୋଟେ ଭଲ ନା ଆଉ ଗୋଟେ ବାହାରିଛି ଆଉ ଗୋଟେ ପଚି କିଛି ଖରାପ ହେଇଛି ଦେଖିଆ ସେତିକି ହେବନି ଭାଇ ମୁଁ ବହୁତ ଥକିଗନି ଆମେ 6ଟା 7ଟା ଅଛି ସେଇଟା ଆମକୁ ତୁମକୁ ପତକା କରିକି ଦେଖିବୁ କେମିତି ଲାଗୁଛି ହେଲା ଚାଲ ଫାଇନାଲି ଗେଣ୍ଡା ତାଡ଼ିକା ସରିଗଲା ବର୍ତ୍ତମାନ ଆମେ ଯାଉଛୁ ଗେଣ୍ଡା ତାକୁ ଛେଞ୍ଚିକି ତା କାମ ଟିକେ ଅଛି ତା କାମ ଟିକେ ପୁରା କରତେ ପଡ଼ିବ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ ଏବେ ଷ୍ଟାର୍ଟ କରିବା କାମ ତାକୁ ଛେଞ୍ଚିକି ତାକୁ ଧୋଇକି ଭଲିକି ମାଟି ଲାଗିଛି ତାକୁ ଧୋଇକି ଭଲିକି ତାକୁ କରିବା ତା ଧୋଇଥିଲ ନା ମାଟି ନି ଲାଗିଛି ଆଉ ସିନା ଭଲିକି ତାକୁ ଧୋଇକି ଇଏ କରିଥାନ୍ତି ପୋତା କଲା ସମୟରେ ମାଟି ନନେ ଖାଇଥିଲା ଧୋଇବୁ ବୋଲି ତୁମେ ଗେଣ୍ଡା ଦେଖିଥିବ ଅଲଗା ନୀଳ କଲର୍ ଥାଏ ହେଲେ ଇଏ ଯେଉଁଟା ମାଟିରୁ ତୋଡ଼ା ହେଇଛି ସେଥିପାଇଁ ତା ପାଣିଟା ଦେଖ କେମିତି ଦେଖାଯାଉଛି ପୁରା ଗୁଳିଆ ପାଣି ଭଳିଆ ଦେଖାଯାଉଛି ସବୁ ଏଠୁ ଯଦି ତାକୁ ସ୍କାନ୍ କରାହେଉଛି ଥଣ୍ଡା ହେଇଗଲା ନା କ'ଣ କାଲି ଯାଇଥିଲୁ ଗେଣ୍ଡା ପାଇଁ ଯାଇଥିଲୁ ଆଉ ଥଣ୍ଡା ହେଇଗଲୁ ଦେଖୁଛନ୍ତି ଏମିତି ଦେଖାଯାଏ ଗେଣ୍ଡା ତ ସେ ତାର ପୁଣ୍ଟି ଗୁଡ଼ା ଖୋଲିଲନି ପୁଣ୍ଟି ଗୁଡ଼ା ଖାଆନ୍ତି ତୁ ଶବରକୁ ପାରେଇ ଦେବୁ କହିଲ ପୁଣ୍ଟି ଗୁଡ଼ା ଖାଆନ୍ତି
ମୁଟିର ଟେଷ୍ଟ ଭିଟାମିନ୍ ଅଛି। ଭିଟାମିନ୍ ସେଟା ଏ ନା ବି ଅଛି ଏ ଏ ଅଛି। ଓହୋ। ଏଟା କ'ଣ? ଲଙ୍କା, ବଣ୍ଟା ଲଙ୍କା ଓହୋ। ତା ଦେହରେ ପକେଇବ କି? ଆଧିଅର ପକେଇ ଗେଣ୍ଡା ଦେହରେ। ହଁ। ତା ହଳଦୀ ଟର୍ମରିକ୍ ପାଉଡର। ତା ସୋରିଷ ତେଲ ସୋରିଷ ତେଲ ନୁହେଁ, ରାଇ ତେଲ। ଆମ ଭାଷାର ଯେଟା କୁହାଯାଏ ସେଇଟା କହିବି। ଓହୋ। ଲୁଣ ବୁଲୁମ ଆଦିବାସୀରେ କୁହନ୍ତି ବୁଲୁମ, ଏଟା ଓଡ଼ିଆରେ କୁହନ୍ତି ଲୁଣ। ଫାଇନାଲି ଏବେ ନିଆକୁ ଯିବ। ତାକୁ ସେ ଆର ପାରି ଦେଖିଲନି କଲନି ସେ ଆର ନିଆଁଟା ତ ତଳେ ରହିଗଲା। ନିଆଁ ଭିତରୁ ଯାଇସାରିଛି ନା, ତାପରେ ଦେଖିବା 5-10 ମିନିଟ୍ ଲାଗିଯିବ ହେଲା। ଫାଇନାଲି ପତୁଆ ହେଇଯାଇଛି, ଦେଖିବା କ'ଣ ହାଲ ହେଇଛି ତା ଦେଖିବା। ଏତେ ପୋଡ଼ି ଯାଇଛି ଜିନିଷଟା। ଆ ଉପରେ ଢାଳି ଦେଉନ। ୱାଓ। ଆ ଉପରେ ଢାଳି ଦେଲେ କିଛି ହେବନି, ସେଠି ଭାଙ୍ଗୁଥିବ, ସେଠି ତା ଦେହରେ ପୋଡ଼ୁଥିବ। ତା ବାସ୍ନା ସେଣ୍ଟ ଦେଉଛି ଆମେ। ଫାଇନାଲି ରେଡ଼ି ହେଇଯାଇଛି। ଏବେ ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ବହୁତ ଭଲ ଲାଗୁଛି ହେଲା। ଆମେ ଏମିତି ବହୁତ ବାର ଖାଇଛେ, ଏମିତି ତିଆରି କରି ସବୁବେଳେ ଆମେ ଖାଉ। ଆପଣ ବି ଗୋଟେ ଥର ତିଆରି କରି ଦେଖନ୍ତୁ କେମିତି କ'ଣ ଲାଗୁଛି। ତାପରେ ଭିଡ଼ିଓ କେମିତି ଲାଗିଲା, ବହୁତ ଭଲ ଲାଗିଥିବ ବୋଧେ। ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭୁଲନ୍ତୁ ନାହିଁ। ଆଉ କମେଣ୍ଟ ବି କରିଦେବେ, ସେୟାର ବି କରିଦେବେ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାଯିବ। ଜୟ ହିନ୍ଦ।